ପାରାଦୀପ ଅଠରବାଙ୍କି 6 ନମ୍ବର ୱାର୍ଡ ପୋର୍ଟ କଲୋନୀର ମୁଖ୍ୟ ରାସ୍ତା ଏବେ ଏକ ଜଳବନ୍ଦୀ ଓ କାଦୁଅର ସରୋବରରେ ପରିଣତ ହୋଇଛି। ସାମାନ୍ୟ ବର୍ଷାରେ ରାସ୍ତା ଉପରେ ଆଣ୍ଠୁଏ ପାଣି ଜମୁଥିବାରୁ ସ୍କୁଲ ପିଲା, ରୋଗୀ ଓ ସ୍ଥାନୀୟ ବାସିନ୍ଦା ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ନିମ୍ନମାନର ନିର୍ମାଣ ଯୋଗୁଁ ଏହି ସମସ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ବାରମ୍ବାର କାଉନ୍ସିଲର ଓ ପୌର ପ୍ରଶାସନ ନିକଟରେ ଗୁହାରି କରି ମଧ୍ୟ କୌଣସି ସୁଫଳ ମିଳିନାହିଁ। ପ୍ରଶାସନର ଏଭଳି ଉଦାସୀନତାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଯଦି ଯଥାଶୀଘ୍ର ରାସ୍ତା ମରାମତି କରାଯାଇ ସ୍ଥାୟୀ ସମାଧାନ ନ କରାଯାଏ, ତେବେ ଆଗାମୀ ଦିନରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ଆନ୍ଦୋଳନ ରଘୁନାଥ ସାହୁ 6 ନମ୍ବର ୱାର୍ଡର ବାସିନ୍ଦା। ଆମର ଏଇ ଶିବ ମନ୍ଦିର ରାସ୍ତାରେ ପୋଲ ହେବା ଭିତରେ ଯୋଉ ଦିନଠୁ ପୋଲ ହେଲାଣି ସେଇ ଦିନଠୁ ରାସ୍ତା ଖରାପ। ଏ ଯୋଉ ରାସ୍ତା ଖରାପ ଅଛି, ସଦାବେଳ ପାଇଁ ସ୍କୁଲ ପିଲା ଗଲାବେଳେ ଆଣ୍ଠୁ ଗଡ଼ି ପଡ଼ିଲାଣି, ଦାନ୍ତ ଭାଙ୍ଗିଲାଣି, କି ଲେଡିଜ୍ ସ୍କୁଟି ନେଇ ଗଲାବେଳେ ସିଏ ଭାଙ୍ଗି ପଡୁଛି। ଏଠି ଆମେମାନେ ଏଠି ପିଲା ଛୁଆ ମାନେ ଠିକ୍ ଯାଇପାରୁନାହାନ୍ତି। ଠିକ୍ରେ ବି ଏଠି ରାସ୍ତା କାମ ପ୍ରାୟ 2 ବର୍ଷ ହେଲାଣି। ଏ ରାସ୍ତା ଆଜି ହବ, କାଲି ହବ, ବସନ୍ତବାସୀ କହୁଛନ୍ତି ହବ। ଆମର କାଉନ୍ସିଲର ବର୍ଣ୍ଣିତା ମ୍ୟାଡାମ ସେ ବି 2-3 ଥର ଆସିଲେଣି, ଏବେ କଣ କାମ ହେଇଯିବ। ଆମର 6 ନମ୍ବର ୱାର୍ଡ ଆମ କଥା କେହି ଶୁଣୁନାହାନ୍ତି ଆଜ୍ଞା। ବାରମ୍ବାର ଅଭିଯୋଗ କରୁଛୁ, ବାରମ୍ବାର ଏଇଟା ଆକ୍ସିଡେଣ୍ଟ ହଉଛି। ଦେଖନ୍ତୁ ରାସ୍ତା ବି ଦେଖନ୍ତୁ କୋଉ ଭଳିଆ ରାସ୍ତାର ମରାମତି କରିଥିଲେ ଆମର ବାରିକ ବାବୁ, ସିଏ ବି କରିଦେଇ ଗଲେ, ଚିପ୍ସ ପକେଇଲେଣି କି ଗୋଡି ପକେଇଲେଣି। ଯୋଉ ଭଳିଆ ଅବସ୍ଥାରେ ବର୍ତ୍ତମାନ ଆମେ ଚାଲୁଛୁ ଏଠି, ଆମେ ଟିକେ ହେଲେ ବାହାରୁ ବାହାରି ପାରୁନୁ। ପିଲାମାନେ ବି ଏଠି ଯାଉଛନ୍ତି ସ୍କୁଲକୁ, ଆଉ ମନ୍ଦିରକୁ ଯୋଉମାନେ ଯାଉଛନ୍ତି ସିଏ ବି ଏପଟେ ଯାଇପାରୁନାହାନ୍ତି, ଭାରି ଦୁଃଖ ପ୍ରକାଶ କରୁଛନ୍ତି। କିଏ ଲେଡିଜ୍ ଆଜି ଗୋଟେ ପଡ଼ିଥିଲେ, କାଲି ଗୋଟେ ପିଲା ପଡ଼ିକି ଦାନ୍ତ ଭାଙ୍ଗିଛି। ଏବେ ଟିକେ ପ୍ରଶାସନକୁ କହିଲେ କେମିତି ରାସ୍ତା କାମ ହେଲେ କେମିତି ଭଲରେ ରାସ୍ତାରେ ଯାଇଯିବା। ପୋଲକୁ ଦେଖନ୍ତୁ, ପୋଲରେ ସଦାବେଳେ ଆଣ୍ଠୁଆଣ୍ଠି ପାଣି। ସେତେବେଳେ ବି ଆମେ ପୋଲ କେତେ ଦିନ ହେଲାଣି? ଇଏ ପୋଲ ପ୍ରାୟ 2 ବର୍ଷ ହେଲାଣି। ତମେ ଅଭିଯୋଗ କଲା ପରେ ପ୍ରଶାସନ କିଛି ଆଶ୍ୱସ୍ତ ତମକୁ ଦେଇଛି? ଆସିଥିଲେ, ଆସି କହିଥିଲେ କାମ କରାଯିବ, କିଏ କଣ ନେଇଛନ୍ତି କାମ କହୁଛନ୍ତି, କିନ୍ତୁ କାମ ଖରା ଦିନେ କାମ ହେଇଯିବ, କିନ୍ତୁ କାମ ହେଲା ନାହିଁ। ପରିଚୟ ଦେବେ? ମୁଁ ତପନ କୁମାର କର, ଆମର ଅଠରବ ବିଶ୍ୱନାଥ ମନ୍ଦିର ପୂଜାରୀ ମୁଁ। ଏଇ ଯୋଉ ଅଭିଯୋଗ ଆପଣ କଣ ଅଛି, ଯୋଉ ରୋଡ ଉପରେ କଣ 2 ବର୍ଷ ହେଲା ଏଠି ରୋଡ କାମ ହେଇସାରିଲାଣି, କିନ୍ତୁ ଏବାଟେ ଲୋକ ଯିବାକୁ ବହୁତ ହଇରାଣ ହଉଛନ୍ତି। ଆମର ଏଠି ମନ୍ଦିର ଅଛି, ସ୍କୁଲ ଅଛି, ସବୁ ଅଛି, ଥିଲେ ବି ଲୋକ ଯିବାକୁ ବହୁତ ଲୋକ ଏଠି ପଡୁଛନ୍ତି ଗୋଡ ଖସିକି। ତାପରେ ଲୋକ ଯୋଉ ମନ୍ଦିରକୁ ଏତେ ଲୋକ ଯୋଉ ଯାଉଛି, ଏତେ ଲୋକ ମାନେ ଯିବାକୁ ଭାରି ହଇରାଣ ହଉଛନ୍ତି। ସେଇଥିଲାଗି ଆମେ ଏଠି ପ୍ରଶାସନକୁ ବହୁତ ଆମେ ଦେଇଛୁ। ଅଭିଯୋଗ ଦେଲା ପରେ ବି କାମ ହବ, ଆଜି ହବ, ଖରାଦିନ ହବ କହିକି କଲେନି କାମ। ମାନେ ଏଇ ରୋଡରେ ମାନେ ମେଡିକାଲ ଅଛି, ତାପରେ ଆପଣଙ୍କର ମନ୍ଦିର ଅଛି, ପିଲାଙ୍କର ଗୋଟେ ସ୍କୁଲ ଅଛି, ମନ୍ଦିର ଆମ୍ବୁଲାନ୍ସ ବି ଯାଇପାରୁନି, ସ୍କୁଲ ଯାଉଛନ୍ତି ପିଲା ବି ଏଇ ପାଣି ପଶି ଯାଉଛନ୍ତି। ଟିକେ ବର୍ଷା ହେଲେ ପୋଲ ତଳେ ଆଣ୍ଠିଏ ପାଣି ହେଇଯିବ ସାଙ୍ଗେ ସାଙ୍ଗେ। ଆପଣଙ୍କ ଦାବି, ଏଇ ପ୍ରଶାସନ ଆପଣଙ୍କ ଦାବି କଣ ରହିବ? ଆମର ପ୍ରଶାସନ ପାଖରେ ଦାବି କେମିତି ଏତେ ଜଲ୍ଦି ଖୁବ୍ ଶୀଘ୍ର ଟିକେ ମାନେ ଦେଖିଛି କାମ କଲେ ଆମେ ଟିକେ ଚିରଉପକୃତ ହବୁ ଲୋକମାନେ। ଏତିକି ଖାଲି ଜିନିଷ। ପାରାଦୀପରୁ ସୁରେଶ, ନାଥୁରାମ ଓ ଅରବିନ୍ଦଙ୍କ ଓଡ଼ିଶା ରିପୋର୍ଟ।